ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ। ଆଜି ହେଉଛି ରବିବାର, ତ ଛୋଟ ମିନି ବ୍ଲଗ୍ ଗୋଟେ ନେଇ ଆସିଲି ଆପଣମାନଙ୍କ ସାମ୍ନାକୁ। ତ ଆଜି ରୋଷେଇରେ କରିଛି ପୋଟଳ ଆଳୁ ତରକାରୀ, ଶାଗ, ମୂଳା ଆଳୁ ଭଜା, ସାଲାଡ଼ ଆଉ ଦହି ବାଇଗଣ। ଆପଣମାନଙ୍କର କ'ଣ ହେଇଛି, ନିହାତି ମୋତେ କମେଣ୍ଟ କରିକିନା କହିବେ। ତ ଗାଧେଇ ଆସିକିନା ପ୍ରଥମେ ମୁଁ ଏମାନଙ୍କୁ ଖାଇବାକୁ ଦେଇଦେଲି, କାରଣ ତାଙ୍କର ଅଛି ଡ୍ୟୁଟି, ସେ ବାହାରେ ଯିବେ, ତ ପୂଜା କରିବାକୁ ଆଜି ଟିକେ ଟାଇମ୍ ଲାଗିବ। ତ ଏଠି ମୋ ଝିଅ ଜିଦି ଧରିକିନା ବସିଲା ଯେ ସେ ସୁଧୁ ଦହି ଦେଇକିନା ଭାତ ଖାଇବ, କୌଣସି ପ୍ରକାର ସବଜି ସେ ଖାଇବନି। ତ ସମସ୍ତେ ଖାଇସାରି ଯିବା ପରେ ମୁଁ ଏଠି ପୂଜା କରିବାକୁ ବସି ପଡ଼ିଲି। କହୁଥିଲି ନା, ପୂଜା କରିବାକୁ ଆଜି ଟିକେ ବେଶୀ ସମୟ ଲାଗିବ, କାରଣ ଆଜି ହେଉଛି ରବିବାର ଆଉ ମୋର ଛୁଟି ଦିନ। ମୁଁ ପ୍ରତ୍ୟେକ ଛୁଟି ଦିନ ଟିକେ ଠାକୁରଙ୍କୁ ଗାଧେଇ ଦିଏ, ନୂଆ କପଡ଼ା ଟିକେ ପିନ୍ଧେଇ ଦିଏ, ତାଙ୍କୁ ଟିକେ ସିଙ୍ଗାର କରିଦିଏ। ବହୁତ ସୁନ୍ଦର ଦେଖାଯାଆନ୍ତି ସିଏ। ଡେଲି ଡେଲି ତ ମୋର ଇଚ୍ଛା ଥାଏ ତାଙ୍କୁ ଟିକେ ସୁନ୍ଦର, ମୋ ମନ ଭରିଲା ଭଳିଆ ମୁଁ ତାଙ୍କୁ ଟିକେ ସଜେଇ ଦିଅନ୍ତି, କିନ୍ତୁ ସେ ସମୟଟା ହିଁ ମୋ ପାଖରେ ନାହିଁ। ସକାଳୁ ଉଠି ଯିବା ପରେ ପୁଣି ଆସୁ ଆସୁ ସନ୍ଧ୍ୟା 5ଟା ବାଜି ଯାଇଥାଏ। ସନ୍ଧ୍ୟା ଦେବି ବା ସେତିକି, ଆଉ ସକାଳର ପୂଜାଟା ସିଏ କରିଦିଅନ୍ତି, ବାକି ଟାଇମ୍ ନହେଲେ ମୁଁ କରେ। ଅନେଇକିନା ବସିଥାଏ କେବେ ଆସିବ ରବିବାର ଆଉ ମୁଁ ମୋ ମହାପ୍ରଭୁଙ୍କୁ ଟିକେ ମନ ଭରିକିନା ସଜେଇବି। ସେ ଯାହା ବି ହଉ, ଆଜି ଫାଇନାଲି ରବିବାର ଆସିକି ପହଞ୍ଚି ଯାଇଛି। ଆଉ ଭଗବାନଙ୍କର ସବୁଠୁ ପ୍ରିୟ ଚନ୍ଦନ ମୁଁ ତାଙ୍କ ଦେହରେ ଯେତେ ଲଗାଉଥାଏ, ତଥାପି ମୋ ମନ ଭରେନି। ମୁଁ ଭାବେ ହୁଏତ ଆହୁରି କେଉଁଠି ଜାଗା ଥାନ୍ତା ନା, ସବୁ ତାଙ୍କ ଦେହ ସାରା ମୁଁ ଚନ୍ଦନ ବୋଳି ଦେଇଥାନ୍ତି। ଆଉ ତାଙ୍କୁ ସଜେଇ ସାରିଲା ପରେ ସେ ଏତେ ସୁନ୍ଦର ଦେଖାଯାଉଛନ୍ତି, ମୋ ନଜର ହିଁ ତାଙ୍କୁ ଲାଗିଯାଉଛି। ବହୁତ ଦିନର ଇଚ୍ଛା ଥିଲା ଠାକୁରଙ୍କୁ ଆଣିକିନା ଘରେ ପୂଜା କରିବି, କିନ୍ତୁ ମୋର ଇଚ୍ଛା ଥିଲେ କ'ଣ ହେବ? ଭଗବାନଙ୍କର ଇଚ୍ଛା ଯେବେ ହେଲା, ସେ ହିଁ ମୋ ଘରକୁ ଆସିଲେ। ମହାପ୍ରଭୁଙ୍କୁ ଘରକୁ ଆଣିକି ଯଦି ପୂଜା କରିବାକୁ ପଡ଼େ, ବହୁତ ବାଛ ବିଚାର ହିଁ ଥାଏ। ସମସ୍ତଙ୍କର ଇଚ୍ଛା ଯେ ଘରେ ଠାକୁର ପୂଜା ପାଆନ୍ତୁ, କିନ୍ତୁ ଏଇ ଯେ କିଏ ନନଭେଜ୍ ଖାଏ, କିଏ ଖାଏନି, ଘର ଭିତରେ ନନଭେଜ୍ ହୁଏ, ଯେଉଁଟା ମୁଁ ମନରୁ ହିଁ ମାନି ନେଇପାରେନି। ଯେତେବେଳେ ଯେତେବେଳେ ମୁଁ ବାଙ୍ଗଲୋର ଆସିଲି, ଠାକୁରଙ୍କୁ ସାଙ୍ଗରେ ନେଇ ଆସିଲି, ସେତେବେଳେ ମୁଁ ୟାଙ୍କୁ ଗୋଟେ କଥା କହିଥିଲି, ତୁମର ଯେତେବେଳେ ବି ଖାଇବାକୁ ଇଚ୍ଛା ହେବ, ତୁମେ ବାହାରେ ଯାଇକିନା ଖାଇବ, କିନ୍ତୁ ଦୟାକରି ଟିକେ ଘରକୁ ଆଣିବନି। ସେ ମୋ କଥା ରଖିଥିଲେ ଆଉ ଏଇଟା ହିଁ ଭଗବାନଙ୍କର ଇଚ୍ଛା ଥିଲା। ରାଧେ ରାଧେ।